No hay más chayo. ଗୋଟା ପୋଡ଼ା ମାଛ ତରକାରୀ କରିବା ଆସନ୍ତୁ ଦେଖନ୍ତୁ ଇଏ ପିଆଜ ଗରମ କଲରିଂ ଦେଖ କଲର୍ ଦେଖାହେଉଛି ଦେଖ ନାଲ କଲର୍ ଦେଖାହେଉଛି ଚୁଲିରେ ମାଛ ତରକାରୀ ରନ୍ଧା ହେଉଛି ଚୁଲି ମାଛ ତରକାରୀଟା ବୋଲି ଟେଷ୍ଟ ଲାଗେ ଆହୁରି ମାଛ ତରକାରୀ ରାନ୍ଧିବ ମାଟି ହାଣ୍ଡିରେ ମାଛ ତରକାରୀ ରାନ୍ଧିବ ସେଠି ଟେଷ୍ଟ ଲାଗିବ ଚୁଲି ଏଇଟା ଲଙ୍କା ଗୁଣ୍ଡ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା ତାହେଲେ ଛୋଟ ଛୁଆ ଅଛନ୍ତି ଅଦା ପିଆଜ ରସୁଣ ଅଦା ପିଆଜ ରସୁଣ ଢାଳି ଆମେ ଦେଖୁଛନ୍ତି